କରୁଣାର ଶକ୍ତି। ଆଜି ଆମେ ଏପରି ଏକ କାହାଣୀ ଶୁଣିବା ଯାହା ଆମକୁ ଜଣାଇଦେବ ଯେ ଟିକିଏ କରୁଣା କେତେ ଶକ୍ତିଶାଳୀ। କାହାଣୀର ନାମ ଗୋଟିଏ ଗ୍ଲାସ୍ କ୍ଷୀର, ଏ ଗ୍ଲାସ୍ ଅଫ୍ ମିଲ୍କ। ବହୁ ବର୍ଷ ତଳର କଥା। ଆମେରିକାର ଏକ ଛୋଟ ସହରରେ ଗୋଟିଏ ଗରିବ ପିଲା ଅସୁସ୍ଥ ମା'ର ଚିକିତ୍ସା ତଥା ନିଜ ସ୍କୁଲ ଖର୍ଚ୍ଚ ତୁଲାଇବା ପାଇଁ ଘର ଘର ବୁଲି ଫୁଲ ବିକୁଥିଲା। ଦିନେ ବହୁତ ଗୁଡ଼ିଏ ଘର ବୁଲିବା ପରେ ତାକୁ ଭାରି ଭୋକ ଓ ଶୋଷ ଲାଗିଲା। ସେ ଦେଖିଲା ତା ପାଖରେ ମାତ୍ର ଗୋଟିଏ ଡାଇମ୍ ବା 6 ଟଙ୍କା ଅଛି, ଯାହା ଖର୍ଚ୍ଚ କରିଦେଲେ ନିଜ ଅସୁସ୍ଥ ମା' ପାଇଁ ବ୍ରେଡ୍ କିଣିପାରିବ ନାହିଁ। ତେଣୁ ସେ ଚିନ୍ତା କଲା, ଏହାପରେ ଯେଉଁ ଘରକୁ ଯିବ ସେଠି କିଛି ଖାଦ୍ୟ ମାଗିବ। ସେ ପରବର୍ତ୍ତୀ ଘର ପାଖରେ ପହଞ୍ଚି କବାଟ ଠକ୍ ଠକ୍ କଲା। ଜଣେ ଭଦ୍ରମହିଳା କବାଟ ଖୋଲି ବାହାରକୁ ବାହାରିଲେ। ସେ ହସି ହସି ପିଲାଟିକୁ ପଚାରିଲେ, କିଛି ଦରକାର ଅଛି କି? ପିଲାଟି କିନ୍ତୁ ଲାଜରେ ଖାଇବାକୁ ମାଗିପାରିଲା ନାହିଁ। କହିଲା, ମୋତେ ଭାରି ଶୋଷ ହେଉଛି, ଗୋଟେ ଗ୍ଲାସ୍ ପାଣି ପିଇଥାନ୍ତି। ଏହାପରେ ମହିଳା ଜଣକ ଘରୁ ଗୋଟେ ଗ୍ଲାସ୍ କ୍ଷୀର ଆଣି ପିଲାଟି ହାତକୁ ବଢ଼ାଇଦେଲେ। ବହୁତ ଭୋକ ଓ ଶୋଷରେ ଥିବା ପିଲାଟି ଢକ୍ ଢକ୍ କରି କ୍ଷୀରତକ ପିଇଗଲା। କ୍ଷୀର ପିଇସାରି ପଚାରିଲା, ଏଥିପାଇଁ ମୋତେ କେତେ ପଇସା ଦେବାକୁ ହେବ? ମହିଳା ଜଣକ କହିଲେ, ଆରେ ତୋତେ ଶୋଷ ହେଉଥିଲା, ମୁଁ କ୍ଷୀର ଗ୍ଲାସ୍ଟେ ଦେଲି, ଏଥିପାଇଁ ପଇସା କ'ଣ ହେବ? ମୋ ମା' ମୋତେ କହିଥିଲେ, ଦରକାର ବେଳେ ଅନ୍ୟକୁ ସାହାଯ୍ୟ କରିବା ହିଁ ମାନବ ଧର୍ମ। ହଉ, ଏବେ ତୋତେ ଟିକେ ଭଲ ଲାଗୁଛି ତ? ଏହା ଶୁଣି ପିଲାଟି ଆଖିରୁ ଧାରେ ଲୁହ ଗଡ଼ି ଆସିଲା। ସେ ଭଦ୍ର ମହିଳାଙ୍କୁ ଧନ୍ୟବାଦ ଜଣାଇ କହିଲା, ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବି ନାହିଁ। ଏହାପରେ ସେ ନିଜ ବାଟରେ ଚାଲିଲା। କ୍ଷୀର ଗ୍ଲାସ୍ଟିଏ ପିଇବା ପରେ ତାକୁ ବହୁତ ସତେଜ ଲାଗୁଥିଲା। ଭାବୁଥିଲା, ସେ ଭଦ୍ର ମହିଳା ବୋଧେ ଜଣେ ଦେବୀ, ଯିଏ ମୋତେ ଭୋକ ଲାଗୁଥିବା କଥା ଜାଣିପାରିଥିଲେ। ଏହାପରେ ବହୁତ ବର୍ଷ ବିତିଗଲା। ସେହି ଭଦ୍ର ମହିଳା ଜଣକ ଏକ ଗୁରୁତର ରୋଗରେ ପୀଡ଼ିତ ହେଲେ। ସ୍ଥାନୀୟ ଡାକ୍ତରମାନେ ତାଙ୍କ ରୋଗ ନିର୍ଣ୍ଣୟ କରିନପାରି ନ୍ୟୁ ଜର୍ସି ପରି ବଡ଼ ସହରର ଏକ ଖ୍ୟାତନାମା ହସ୍ପିଟାଲକୁ ରେଫର୍ କରିଦେଲେ। ମହିଳା ଜଣଙ୍କର ସ୍ୱାମୀ ମରିଯାଇଥିଲେ, କେହି ପିଲାପିଲି ବି ନଥିଲେ। ଜଣେ ସମ୍ପର୍କୀୟ ତାଙ୍କୁ ଗୁରୁତର ଅବସ୍ଥାରେ ନେଇ ନ୍ୟୁ ଜର୍ସିର ସେହି ବଡ଼ ହସ୍ପିଟାଲରେ ପହଞ୍ଚାଇଲେ। ତାଙ୍କ ଚିକିତ୍ସା ପାଇଁ ପ୍ରଖ୍ୟାତ ସର୍ଜନ ଡକ୍ଟର କେଲିଙ୍କୁ ହସ୍ପିଟାଲ ତରଫରୁ ଇମର୍ଜେନ୍ସି କଲ୍ କରାଗଲା। ଘରକୁ ଫେରିଯାଇଥିବା ଡକ୍ଟର କେଲି କଲ୍ ପାଇ ପୁନଶ୍ଚ ହସ୍ପିଟାଲରେ ପହଞ୍ଚିଲେ। ମହିଳା ରୋଗୀ ଜଣଙ୍କ ଆସିଥିବା ସ୍ଥାନର ନାମ ଶୁଣିବା ପରେ ତାଙ୍କ ମନରେ ଉତ୍କଣ୍ଠା ଜାତ ହେଲା। ଡକ୍ଟର କେଲି ଗାଉନ୍ ପିନ୍ଧି ତତ୍କ୍ଷଣାତ୍ ମହିଳାଙ୍କ କେବିନ୍ରେ ପହଞ୍ଚିଲେ। ତାଙ୍କୁ ଦେଖିବା ପରେ କେଲି ବାହାରକୁ ଧାଇଁ ଆସି ସଙ୍ଗେ ସଙ୍ଗେ ତାଙ୍କର କେତେକ ଜରୁରୀ ମେଡ଼ିକାଲ ଟେଷ୍ଟ କରିବା ପାଇଁ ଲାବୋରେଟୋରୀ ଷ୍ଟାଫଙ୍କୁ ନିର୍ଦ୍ଦେଶ ଦେଲେ। ବିଭିନ୍ନ ଟେଷ୍ଟ ରିପୋର୍ଟରୁ କେଲି ଜାଣିପାରିଲେ ଯେ ମହିଳା ଜଣକ ଗର୍ଭାଶୟ କ୍ୟାନ୍ସରରେ ପୀଡ଼ିତ ଓ ତୁରନ୍ତ ତାଙ୍କର ସର୍ଜରୀ ଦରକାର। ପରଦିନ କେଲି ସଫଳତାର ସହ ମହିଳାଙ୍କ ଗର୍ଭାଶୟ ସର୍ଜରୀ କଲେ। ମହିଳାଙ୍କ ହୋସ୍ ଆସିବା ପରେ କେଲି ତାଙ୍କ କେବିନ୍କୁ ଯାଇ ପଚାରିଲେ, ଆପଣ ଏବେ କିପରି ଅନୁଭବ କରୁଛନ୍ତି? ମହିଳା ଜଣକ କହିଲେ, ଡକ୍ଟର, ଆପଣ ମୋ ପାଇଁ ସାକ୍ଷାତ ଈଶ୍ୱର। ଆପଣ ମୋ ଜୀବନ ରକ୍ଷା କରିଛନ୍ତି। ଏବେ ମୋତେ ବହୁତ ଭଲ ଲାଗୁଛି। କେଲି କହିଲେ, ନା ନା, ମୁଁ ସେମିତି କିଛି ବଡ଼ କଥା କରିନି, କେବଳ ମୋ କର୍ତ୍ତବ୍ୟ କରିଛି। ଅଳ୍ପ ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। 1 ସପ୍ତାହ ପରେ ମହିଳା ଜଣକ ସୁସ୍ଥ ହୋଇଗଲେ। ତାଙ୍କ ପାଖରେ ଚିକିତ୍ସା ସମ୍ବନ୍ଧିତ ହସ୍ପିଟାଲ ବିଲ୍ ଆସି ପହଞ୍ଚିଲା। ବିଲ୍ ଦେଖି ତାଙ୍କ ମୁଣ୍ଡ ଘୂରିଗଲା। ଭାବିଲେ, ଏତେ ପରିମାଣର ବିଲ୍ ମୁଁ ଏ ଜନ୍ମରେ କେବେ ବି ପଇଠ କରିପାରିବି ନାହିଁ। ହସ୍ପିଟାଲ ବିଲ୍ କେମିତି ଦେବେ, ସେ ସେହି ଚିନ୍ତାରେ ପଡ଼ିଗଲେ। ଏହି ସମୟରେ ହଠାତ୍ ତାଙ୍କର ନଜର ବିଲ୍ର ତଳ ଭାଗରେ ପଡ଼ିଲା। ସେଠି ଏକ ହସ୍ତାକ୍ଷରରେ ଲେଖାଥିଲା,
paid in full with 1 glass of milk। ସେ ଆଶ୍ଚର୍ଯ୍ୟ ହୋଇ ନର୍ସକୁ ଡାକି କିଏ ତାଙ୍କ ବିଲ୍ ଭରିଛନ୍ତି ଓ ବିଲ୍ରେ ଲେଖାଥିବା କଥାର ଅର୍ଥ ପଚାରିଲେ। ନର୍ସ ଜଣକ କହିଲେ, ଡକ୍ଟର କେଲି କେବଳ ଜଣେ ପ୍ରଖ୍ୟାତ ଡକ୍ଟର ନୁହନ୍ତି, ସେ ଏ ହସ୍ପିଟାଲର ମେରୁଦଣ୍ଡ ସଦୃଶ୍ୟ। ସେ କହୁଥିଲେ ଆପଣ ତାଙ୍କର ସମ୍ପର୍କୀୟ ବୋଲି। ସେଥିପାଇଁ ହସ୍ପିଟାଲ ତରଫରୁ ଆପଣଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଛାଡ଼ କରାଯାଇଛି। ଆଉ ଏ ହସ୍ତାକ୍ଷର ମଧ୍ୟ ଡକ୍ଟର କେଲିଙ୍କର। ସେ କ'ଣ ପାଇଁ ଏପରି ଲେଖିଛନ୍ତି ମୁଁ କହିପାରିବିନି। ସେ ଆସିଲେ ଆପଣ ତାଙ୍କୁ ପଚାରି ନେବେ। ମହିଳା ଜଣକ ବାରମ୍ବାର ବିଲ୍ର ହସ୍ତାକ୍ଷରକୁ ଦେଖୁଥିଲେ। ଡକ୍ଟର କେଲି କାହିଁକି ତାଙ୍କୁ ନିଜ ସମ୍ପର୍କୀୟ ବୋଲି ପରିଚୟ ଦେଲେ, କାହିଁକି ତାଙ୍କ ବିଲ୍ ଛାଡ଼ କରାଇଲେ, ସେ କଥା ସେ ଆଦୌ ବୁଝିପାରୁନଥିଲେ। ତଥାପି ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଚାଲିଥିଲା। କେଲି ଯେତେବେଳେ ରାଉଣ୍ଡରେ ଆସିଲେ, ମହିଳା ଜଣକ ଆଶ୍ଚର୍ଯ୍ୟ ସହକାରେ ତାଙ୍କୁ ପଚାରିଲେ, ଡକ୍ଟର କାହିଁକି ଆପଣ ମୋର ଏତେ ବଡ଼ ଉପକାର କଲେ ମୁଁ ଜାଣିପାରେ କି? କେଲି କହିଲେ, ମୁଁ କିଛି ବି ଉପକାର କରିନି। ଉପକାର ତ ଆପଣ କରିଥିଲେ। ମନେ ପକାନ୍ତୁ ସେ ଦିନର କଥା। ଗୋଟେ ଛୋଟ ଶୋଷିଲା ପିଲାକୁ ଗୋଟେ ଗ୍ଲାସ୍ କ୍ଷୀର ଦେଇ ଆପଣ ତା ଜୀବନ ବଞ୍ଚାଇଥିଲେ। ମା, ମୁଁ ସେଦିନର ସେଇ ଛୋଟ ପିଲା ଡକ୍ଟର ହୋୱାର୍ଡ କେଲି। ଏତିକି ଶୁଣିବା ପରେ ମହିଳାଙ୍କ ଚକ୍ଷୁ ଆନନ୍ଦାଶ୍ରୁରେ ଭରି ଯାଇଥିଲା। 1858 ମସିହାରେ ଜନ୍ମିତ ପ୍ରଫେସର ଡକ୍ଟର କେଲି କେବଳ ଜଣେ ପ୍ରଖ୍ୟାତ ଗାଇନାକୋଲୋଜିଷ୍ଟ ନଥିଲେ, ବିଶ୍ୱର ଖ୍ୟାତନାମା ଜନ୍ ହପକିନ୍ସ ହସ୍ପିଟାଲର ପ୍ରତିଷ୍ଠାତା ମଧ୍ୟ ସେ ଥିଲେ। ତାଙ୍କ ଦ୍ୱାରା ଉଦ୍ଭାବିତ ସର୍ଜରୀ ଯନ୍ତ୍ରପାତି ଓ ନୂତନ କୌଶଳ ଆଜି ତାଙ୍କୁ ଭେଷଜ ବିଜ୍ଞାନ କ୍ଷେତ୍ରରେ ଅମର କରି ରଖିଛି। ଏହି କାହାଣୀରୁ ସ୍ପଷ୍ଟ ଜଣାପଡ଼େ ଯେ କରୁଣା କେତେ ଶକ୍ତିଶାଳୀ। ଯଦି କେହି କାହାକୁ ଟିକିଏ ବି କରୁଣା ଦେଖାଇଥାଏ, ତେବେ ତାହା ଦିନେ ନା ଦିନେ ତା ନିଜ ପାଖକୁ ଫେରିଆସେ।